ए तो संसार सौदा किए दब ताकू बाधा जेते बांधिले भी जीवन दौड़ी जीवरे छिड़ी हाँ जीवरे छिड़ी जीवरे छिड़ी हाँ जीवरे छिड़ी संसार को आसी थिली जाली दिने तुड़ी संसार छाड़ी भी दिने खेली खई कौड़ी संसार को आसी थिली जाली दिने तुड़ी संसार छाड़ी भी दिने खेली खई कौड़ी आज पालिंकी सवारी काली खंड बाड़ी आज पालिंकी सब ସାର୍ ଏଇଟା ବୋଧେ ବନ୍ଧା ହେଇଥିଲା ସାର୍। ହଁ ତାକୁ ବା ବାନ୍ଧିକି ବହୁତ ଦିନ ବୋଧେ ତାକୁ ବାନ୍ଧି ଦେଇଥିଲେ ବା ନହେଲେ ଏମିତି ଏମିତି ପିଲା ମତେ କହିଲେ କାହିଁକି ହେଇଥାନ୍ତା ସେ ପ୍ଲାଷ୍ଟିକ ରସିରେ ବନ୍ଧା ହେଇଯିବା ଜାଲ ଭଳିଆ ବନ୍ଧା ହେଇକି ତାକୁ ରଖା ହେଇଛି। ଆଉ କିଛି ଦିନ ପରେ ଶଳା ବଦମାସ କିଏ ତାକୁ ତା ବ୍ୟବସ୍ଥା କରିଥିଲେ ନେଇ ଯାଇଥାନ୍ତା ନା। ଶୁଖୁନି ପିଇ ଯାଇଯିବା ଯେତେବେଳେ ଛିଣ୍ଡେଇଛି ଆଜ୍ଞା ଆପଣ ମାନେ ଦେଖନ୍ତୁ ତମର ହଉଛି ଯାଇ ହଉ ଏଇ ଭାଇ ମୋର ଧନ୍ୟବାଦ। ଏ ଭାଇ ମୋର ବହୁତ ହେଲ୍ପ କରିଛନ୍ତି ଆଉ ସାର୍ ବି ମଧ୍ୟ ବହୁତ ହେଲ୍ପ କରିଛନ୍ତି ମ୍ୟାଡାମ ବି ତାଙ୍କ ସହିତ ଅଛନ୍ତି କିନ୍ତୁ ସମସ୍ତେ ସହଯୋଗ କରିଛନ୍ତି ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି ତଥାପି 20,000 ଖଣ୍ଡେ ଟଙ୍କା କଲେକ୍ସନ ହେଇକି ଖଣ୍ଡ ପାଇଁ ଖର୍ଚ୍ଚ ହେଇସାରିଲାଣି। ଆପଣ ମାନେ ଦେଖନ୍ତୁ ଷଣ୍ଢର ଅବସ୍ଥା କ'ଣ ଆପଣ ମାନେ ଟିକେ ଦେଖନ୍ତୁ ଦେଖୁଛି କାହିଁକି ଏତିକି ଯାଇ ହଉ ବହୁତ କାମ କରିଛ ଧନ୍ୟବାଦ ଆପଣ ମାନଙ୍କୁ। ବନ୍ଧା ହେଇଛି ଧରିକି ତାକୁ ବଡ କଷ୍ଟରେ ନନା ତାକୁ ସାରେ ଏଠି 15 ଦିନ ହେଲାଣି ତାକୁ ଡାକିକି ମହାଦେବ ଯିଏ ଠାକୁର ସେଟା ସେ ବନ୍ଧା ହେଇଛି ପ୍ଲାଷ୍ଟିକ ଅଛି ଟୋଟାଲ ମାନେ ବନ୍ଧା ହେଇଛି ଖୁସି ଲାଗିଲା ଏ ଛୁଆ ଭାଇଟା ଆମର ଏ ଛୁଆ ଭାଇଟା ବହୁତ ବି ହେଲ୍ପ କରିଛି ସାର୍ ବି ଆପଣ ସାର୍ କେତେ ଦିନ ହେଲାଣି ରବିବାରରୁ ରବିବାର 8 ଦିନ ବର୍ତ୍ତମାନ ଆସିଗଲା